ଭଲ ଅଛ? ଆଚ୍ଛା ଆଜି କଣ କରିବା? ଖେଳ ଖେଳିବା। କି ଖେଳ ଖେଳିବା? ରେଳ ଗାଡ଼ି ଖେଳ ଖେଳିବା। ଠିକ ଅଛି। ଏଠି ଗୋଟେ ଗାର ଟଣା ହେଇଛି ଦେଖ ଏଠି। ଦେଖାଯାଉଛି? ତମେ କଣ କରିବ? ଏମିତି ଏମିତି ବୁଲି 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 ଯିବ ପୁଣି ବୁଲି ବୁଲି ଏଇ ଜାଗାକୁ ଏପଟେ ଆସି ପହଞ୍ଚିବ। ମୁଁ ଗୋଟେ ଥର ତମକୁ ଦେଖେଇଦେବି ତାପରେ ତମେ ଖେଳିବ। ଓକେ? ଆସ ମୋ ପଛକୁ ପଛ ଆସ। ଠିଆ ହେଇଯାଅ। ଆସ ପଛକୁ ଏପଟେ ଏଠି ଆସ। ଆଉ ଉଠି ଆସ। ତା ପଛକୁ ଆସ। ମଣ୍ଟା ଧର। ଏଇଠି କାନ୍ଦ କାନ୍ଦ। ହଁ ତା କାନ୍ଦ ଏ ଲାଇନରେ ରୁହ ଏ ଲାଇନରେ ରୁହ ଏ ଲାଇନ ଆଇଠି ଠିଆ ହବ ସାଇଡ୍ ଠିଆ। ହଁ ଏଇଟା ଲାଇନ ଗାର ଉପରେ ଠିଆ ହବ। ଏ ଗାର ଉପରେ ଆସ। ହଁ ଛୁଆ ଗାର ଉପରେ ବୁଲେ ବୁଲେ। ତା କାନ୍ଦ ଧର। ଏପଟକୁ ଆସ ଆସ। ଏପଟକୁ ଆସ। ଏପଟକୁ ଆସ। ଏଇଠିଆ। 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 ତା କାନ୍ଦ ଧର। ତା କାନ୍ଦ ଧର। ହଁ ଠିକ ଅଛି। ହଉ ଲଗା। ରେଡି?